फैमिली किचन एंड लाइफस्टाइल गोटे फ्रेश ब्लॉग को आपण मानक स्वागत करुच्ची। आशा करछि आपण माने समस्ते भल थे आ प्रभु जगन्नाथ कृपार समस्ते बिंदास रे थे। तो चलतु आज न्यू आ फ्रेश वीडियो स्टार्ट करनवा। Happy birthday, Dandan. Happy birthday, happy birthday, happy birthday, happy birthday. स्कूल तो छुट्टी हो गला। स्कूल पिला को चक्की दे थांदा। डंडू याडा ना हम तो बोले जी हैप्पी बर्थडे डंडा याडा ना कह दियो समझते आज हैप्पी बर्थडे कह दियो। एइना तमे कुआडे जीव मंदिर मंदिर कम जाती डंडू आम कुनी बाछुरी दिटाक कहीं माँ इटा कौन आसी सृष्टि आमर केतरा बाछुरी दीटा ना कोटा बड़ कोटा डंडुनु तू बाछुरी गोटे ना दौनु भल नाटे तोर जमती अच्छी सृष्टि डंडनर जन्मदिन तार पूजा पूजी सरीगला सी गला मंदिर ठाकुर को दर्शन करने स्कूल जाता खरापाई सरकार स्कूल छुट्टी सब कर 16 तारीख पर्यंत स्कूल जापरनि शिव मंदिर ठाकुर को दर्शन करके पलि आसब। आउ गोटे आमर गोटे है आम डंडन जन्मदिन आम समस्ते बहुत खुशी अच्छु। आउ गोटे आमर बढ़िया खुशी खबर अच्छी आपण मानी देवी निहाती मु कैमेरा बैक करी आमर बढ़िया कुन्नी बाछुरी काली होती बढ़िया क्यूट बाछुरी माँ लक्ष्मी आम घर को आसी गाई आउ कौन हो कहले से काली टू कहीं छुआ को क्षीर बिल्कुल भी दौनी घरे भी बाछुरी कलानी सियाड़े जाइए बाहर बाछुरी कला दीटा गंडा पारि 2 किलोमीटर बाटर आणिकी आसवा पड़ा हेले भी से छुआ बिल्कुल भी काली टू माँ क्षीर खाऊनी
କ'ଣ ହେଇଛି ଦେଖିବା ତାକୁ ଦେଖିକି। ଯେତେ କ୍ଷୀର ମାନେ ଆଣିକି ଖୋଇବାକୁ ହେଲେ ବି ସେ ଖାଉନି। ତ ଏଠି ଆଉ ଗୋଟିଏ ଗାଈ ବି ଆମର ଇଏ 2-3 ତଳେ ବାଛୁରୀ କରିଛି। ଇଏ ଗୋଟେ ବାଛୁରୀ, 2ଟା ଗାଈ ଆମର ବାଛୁରୀ କରିଛନ୍ତି। ତ 2ଟା ଖୁସି ଖବର। ଇଏ ବି ଗୋଟେ ମାଇ ବାଛୁରୀ ଆଉ ସିଏ ବି ଗୋଟେ ମାଇ ବାଛୁରୀ। ତ 2ଟା ଗାଈ ବାଛୁରୀ କରିଛନ୍ତି। ଏଠି ଗୋଟେ ବାଛୁରୀ ବନ୍ଧା ହେଇଛି ଆଉ ଏଠି ଗୋଟେ ବାଛୁରୀ ବନ୍ଧା ହେଇଛି। ଛରି ଗାଈ ବନ୍ଧା ହେଇଛି 2ଟାଙ୍କ। ଏବେ ତ ସେମାନେ ମାନେ ଚରିବାକୁ ଯିବେନି କାରଣ ବାଛୁରୀ କରିଛନ୍ତି। ଏ ବାଛୁରୀର କିଛି ପ୍ରୋବ୍ଲେମ୍ ନାହିଁ, ତା ମାଆ ପାଖରୁ ସେ କ୍ଷୀର ଖାଉଛି। କିନ୍ତୁ ଏଇ ଯେଉଁ ଗାଈଟା କ୍ଷୀର ମାନେ ବାଛୁରୀଟା ଛୁଆଟା କ୍ଷୀର ଖାଉନି, ସେଥିପାଇଁ ଟିକେ ମନ। ଆମ କୁଞ୍ଜ ଖାଉଛି ଚକୁଳି ପିଠା, ମଟର ତରକାରୀ ଆଉ କଦଳୀ। କୁଞ୍ଜ ଖାଉଛି। ବାଛୁରୀଟା ମାଆ କ୍ଷୀର ଖାଉନି ବୋଲି ତାକୁ ମାନେ ତା ମାଆ ପାଖରୁ କ୍ଷୀର ଆଣିକି ତାକୁ କ୍ଷୀରଟାକୁ ଖୁଆଯାଉଛି ଚାମଚରେ, ନହେଲେ ଛୁଆଟା ପୁରା ବେହୋସ ଭଳିଆ ହେଇଯିବ। ଜନ୍ମ ହେଇଛି କାଲି, ତ ସେଥିପାଇଁ ତାକୁ ଆଣିକି ଗ୍ଲାସ୍ ପଳେଇ ଆସିଛି ଦୋକାନକୁ। ଘରେ ସବୁ କାମ ସରିଗଲା। ଭାଇନା ଟିକେ ଯିବେ ଯାଜପୁର କିଛି ମାନେ ମାର୍କେଟିଂ ପାଇଁ, ଆଉ ମୁଁ ସେଥିପାଇଁକା ପଳେଇ ଆସିଲି ଦୋକାନ। ସାଙ୍ଗରେ ମୋ ବହି ଖାତା ବି ନେଇ ଆସିଛି, କିଛି କାମ କରିବାର ଲେଖିବାର ଅଛି। ତ ସେଥିପାଇଁକି ମୁଁ ସାଙ୍ଗରେ ମୋ ଖାତା ବହି, ଆମର ଏବେ ବାର୍ଷିକ ସର୍ଭେ ରିପୋର୍ଟ ଦେବାର ଅଛି। ଆଉ ଏବେ ତ ସମର ଛୁଟି, ଏଗୁଡ଼ା ସବୁ ବହି ଖାତା ମୁଁ ସବୁ ଧରି ଆସିଛି। କାମ ଯେଉଁଥିରେ ଆମର କରିବାର ଅଛି, ଆମେ ଯେମିତି ହେଲେ ଆମ କାମ ସାରିଦେବା। ଆମକୁ ଯେତେ ଏଇନେ ଆମର ସକାଳ ଟାଇମ୍ଟା ମାନେ ଅଙ୍ଗନବାଡ଼ି ଆମ ପାଇଁ କିଛି ବନ୍ଦ ନାହିଁ, କେବଳ ସେଣ୍ଟର ବନ୍ଦ ଅଛି ପିଲାମାନଙ୍କ ପାଇଁ, ଯେହେତୁ ପ୍ରବଳ ଖରା ହେଉଛି। ତ ସେଣ୍ଟର ବନ୍ଦ ଅଛି, କିନ୍ତୁ ଆମେ ଆମର ଯେତିକି ସବୁ କାମ ଅଛି ଏଇ ଭିତରେ ସାରିଦେବୁ। ଆଉ ତ ଖାତା ମୁଁ ଧରିକି ପଳେଇ ଆସିଛି ଦୋକାନକୁ। ଆଉ ମୁଁ ଖାଇକି ଆସିଲି ଗୁଡ଼ ପିଠା। ମୁଁ ଗୁଡ଼ ପିଠା ବହୁତ ଭଲ ପାଏ। ଆଉ ଗୁଡ଼ ଚକୁଳି ମୁଁ ଖାଇକି ଆସିଲି। ଚକୁଳି ପିଠା, ମଟର ତରକାରୀ ଆଉ ଗୁଡ଼ ପିଠା ହେଇଥିଲା। ମୁଁ ଜଷ୍ଟ ଗୋଟେ ଗୁଡ଼ ପିଠା ଖାଇକି ଚାହା ଟିକେ ପିଇକି ପଳେଇ ଆସିଲି ଦୋକାନ। ତ ଆଜି ଆମର ପଖାଳରେ ବି ପ୍ରୋଗ୍ରାମ୍ ଅଛି। ବହୁତ ଦେଖନ୍ତୁ କେତେ ଜୋର ଖରା ହେଉଛି। ଏବେ ଟାଇମ୍ ହେଇଛି 10ଟା ହେଇନି, ପ୍ରାୟ 9:30 ଖଣ୍ଡେ ହେଇଛି, କିନ୍ତୁ ପ୍ରବଳ ଜୋରସୋର ଖରା ହେଉଛି। ଆଉ ମୁଁ ଆମ ଦୋକାନରେ ହିଁ ଅଛି। ଦୋକାନ ଯେହେତୁ ଗାଁ ଦୋକାନ, ଆଉ ସେମିତି ଠୁକୁର ମୁକୁର ଚାଲୁଛି, ଏତେ ଭଲସେ ବି ଚାଲୁନି। ଭଗବାନଙ୍କ ଇଚ୍ଛା। ତ ଆଉ ଗୋଟେ କଥା ମୁଁ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ୟୁଟ୍ୟୁବ୍ କିଛି ନ ଜାଣିକି ମୁଁ ୟୁଟ୍ୟୁବ୍ରେ ବସିଥିଲି। ଗୋଟେ ମୋର ଫାଷ୍ଟ ଭିଡ଼ିଓ ଥିଲା ଗୋଟେ ମାଛ ତରକାରୀ। ଏମିତି କିଛି ଜାଣିନଥିଲି। ଏମିତି ଗୋଟେ ମାଛ ତରକାରୀ ଖାଲି କରିକି ସେମିତି ଗୋଟେ ମାନେ କ'ଣ ଗୋଟେ ମୁଣ୍ଡରେ ପଶିଗଲା। ଏମିତି ୟୁଟ୍ୟୁବ୍ ସ୍କ୍ରଲ୍ କରୁ ସମସ୍ତଙ୍କ ଭିଡ଼ିଓ ଦେଖୁ ମୋର ବି ୟୁଟ୍ୟୁବ୍ରେ ଭିଡ଼ିଓ ପକାଇବାକୁ ଇଚ୍ଛା ହେଲା। ତ ସେମିତି କିଛି ମାନେ ମୂଳରୁ କହିଲା ବେଳେ 0ଠୁ ମୁଁ ଷ୍ଟାର୍ଟିଂ କରିଛି। ଷ୍ଟାର୍ଟିଂ କରିକି ଏବେ କିଛି ନା କିଛି ମୁଁ ଜାଣିଲିଣି। ହେଲେ ବି ମୋତେ ମାନେ ବହୁତ ଟିକେ ମନ ଦୁଃଖ ହେଉଛି। କାହିଁ କହିଲେ ମାନେ ଡିମୋଟିଭେଟ୍ ଯଦିଓ ହେଉନି, ତଥାପି ମନ ଦୁଃଖ ହେଉଛି। କାରଣ ଭିଡ଼ିଓରେ ବିଲକୁଲ ବି ଭ୍ୟୁଜ୍ ଆସୁନି। ଜାଣିନି କାହିଁକି ପ୍ରୋବ୍ଲେମ୍, ମୋ ଭିଡ଼ିଓ ବନେଇବାରେ ପ୍ରୋବ୍ଲେମ୍ କି କ'ଣ ପ୍ରୋବ୍ଲେମ୍, ବିଲକୁଲ ବି ଭ୍ୟୁଜ୍ ହେଉନି। ତ କାହିଁକି ବନେଇବି, ମୋ ମନରେ ପ୍ରଶ୍ନ ଆସୁଛି। ମୁଁ କାହିଁକି ବନେଇବି, ଯେଉଁଥିପାଇଁ ବନଉଛି ତ ସିଏ ମାନେ କିଛି ବି ସକ୍ସେସ୍ ହେଉନି। ଆଉ ମଣିଷ ମନରେ ଆଶା ଥାଏ, ସେ ଆଶାକୁ ନେଇକି ହିଁ ଆମେ ବଞ୍ଚିବା କଥା, ଜୀବନକୁ ନେଇକି ଆଗକୁ ବଢ଼ିବା କଥା। ହେଲେ ବି ମନଟା ଟିକେ ଭାଙ୍ଗି ଯାଉଛି। ତ କରିବା। ଟାଇମ୍ ହେଇଗଲାଣି 1। ଆଉ ମୁଁ ଏବେ ଦୋକାନରୁ ପଳେଇ ଆସିଲି। ପ୍ରବଳ ଜୋରସୋର ଖରା ହେଉଛି। ଆଉ ଏଠି ଆମର ବନା ହେଉଛି ଲେମ୍ବୁ ପାଣି ପିଇବା ପାଇଁକା। ଆଉ ଆମର ଖରାବେଳେ ପଖାଳ ଖାଇବା ପାଇଁକା ହେଇଛି ସେମିତି। ଆଉ ଲେମ୍ବୁ ପାଣି, ଲୁଣ, ଲେମ୍ବୁ। ଡ୍ରେସ୍ ମଗାଇଥିଲି ଫ୍ଲିପକାର୍ଟରୁ, ତ ଏବେ ଆସିଛି। ଆମ କୁଞ୍ଜ ପୁରା ବ୍ୟସ୍ତ ହେଉଛି ଖୋଲିବା ପାଇଁକା। ଏବେ ଜଷ୍ଟ ଧରିକି ଆସିଲା। ଆଉ ଗୋଟେ ବି ମଗାଇଥିଲି, ତା 3 ଦିନ ପୂର୍ବରୁ ଆସିଥିଲା। ଏବେ ଖୋଲିବା, ଦେଖିବା ଡ୍ରେସ୍ର କ୍ୱାଲିଟି କେମିତି କ'ଣ ଅଛି ଦେଖିବା। କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ କହିବେ। ଲାଲ କଲର୍ ଅଛି। କାମ ହେଇଛି ଟିକେ ଜଷ୍ଟ ଭଲ ଲାଗୁଛି। ଖରାଦିନ ପାଇଁ ଆମେ ପଖାଳ ବାଢ଼ି ନେଇଛୁ। ଆଉ ଏଇଟା ଆମେ ବଢ଼ିଆ ଝୋଳ ହେଇଛି ଆମର। କଞ୍ଚା ଲଙ୍କା, ବିଲାତି, ଭେଣ୍ଡି, ବାଇଗଣ, ବାଦାମ, ରସୁଣ ଏସବୁ ଝୋଳ ହେବ। ତ ଡାଲମା, ତୁ ନେ ଖା।
आउटे भाईना गरम भात खाऊँगी आम झील मु पखाड़ भात खाइबू एवं भजाटा टी खाली भेंडी भजा गरम करछि आनिले पखाड़ टाइम 3टा आम समस्त खियापिया भी सरीगला राति आम जन्मदिन कौन सब सेलिब्रेट करूँ निहाती मुझे यार पर ब्लॉग आनी आपण मैंने निहाती वीडियो को देखिए जे भी मो चैनल नुआ अच्छा प्लीज चैनल को सब्सक्राइब करके पाखे थी बेल को दबाई दिंतु ताकि मुझे जो वीडियो सब आपण नहीं आसबि आपण मैंने निहाती सब वीडियो को देखिए आ जदि आज वीडियोटी मोर आपण मानक भल लगी थाए तो प्लीज लाइक शेयर सब्सक्राइब एंड कमेंट करने को भूलिबेनी। हाँ आ गोटे कथा आपण मानकर केमतिया कंटेंट भल लगे निहाती आपण माने कमेंट माध्यम रखिले मैं आपण मानक पसंद अनुसार निहाती वीडियो बनैबा को चेष्टा करी पुणी गोटे फ्रेश वीडियो देखा रखी।